ମାଡ଼ି ଆସୁଛି ବାତ୍ୟା ଜୱାତ୍। କାଲି ଅବପାତରେ ପରିଣତ ହେବ ଆଣ୍ଡାମାନ ସାଗର ନିକଟରେ ସୃଷ୍ଟ ଲଘୁଚାପ। ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଅବପାତର ରୂପ ନେବ। ସମ୍ଭାବ୍ୟ ବାତ୍ୟା କେଉଁ ଜାଗାରେ ଉପକୂଳ ଅତିକ୍ରମ କରିବ, ଏହାର ତୀବ୍ରତା କେତେ ରହିବ, ଆସନ୍ତାକାଲି ସ୍ପଷ୍ଟ ହେବ। ଏହାର ପ୍ରଭାବରେ 3 ତାରିଖ ସନ୍ଧ୍ୟା କିମ୍ବା ରାତିରୁ ଓଡ଼ିଶାରେ ବର୍ଷା ଆରମ୍ଭ ହୋଇଯିବ। 4 ତାରିଖରୁ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ। ଏହା ପ୍ରଭାବରେ 100ରୁ 110 କିଲୋମିଟର ବେଗରେ ପବନ ବହିପାରେ। 3 ତାରିଖରୁ 5 ତାରିଖ ଯାଏ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ନ ଯିବାକୁ ପରାମର୍ଶ ଦେଇଛନ୍ତି IMD DG। ବିଶେଷ ଭାବରେ 4 ତାରିଖରେ ସବୁଠୁ ଅଧିକ ବର୍ଷା ଏବଂ ଅଧିକ ପବନ ଓଡ଼ିଶା ଉପକୂଳରେ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ହେବାର ସମ୍ଭାବନା ରହିଛି। ଏଥିପାଇଁ ଯେଉଁ ମତ୍ସ୍ୟଜୀବୀ ଭାଇମାନେ ଅଛନ୍ତି ସେମାନେ ସମୁଦ୍ର ମଧ୍ୟକୁ ଯିବା ଉଚିତ ନୁହଁ। ଯେଉଁମାନେ ସମୁଦ୍ରରେ ଅଛନ୍ତି ସେମାନେ 2 ତାରିଖ ସୁଦ୍ଧା ଉପକୂଳକୁ ଫେରି ଆସିବା ଉଚିତ। 5 ତାରିଖ ଯାଏ, 3 ତାରିଖରୁ ଆରମ୍ଭ କରି 5 ତାରିଖ ଯାଏ ଓଡ଼ିଶା ଉପକୂଳ, ଆନ୍ଧ୍ର ଉପକୂଳ, ୱେଷ୍ଟ ବେଙ୍ଗଲ ଏବଂ ବାଂଲାଦେଶ ଉପକୂଳ ଅଶାନ୍ତ ରହିବ, ପବନ ଅଧିକ ରହିବ, ତେଣୁ କୌଣସି ମତ୍ସ୍ୟଜୀବୀ ଭାଇ ସେଠାକୁ ଯିବା ଉଚିତ ନୁହଁ। ସମ୍ଭାବ୍ୟ ବାତ୍ୟା ପ୍ରଭାବରେ ଆସନ୍ତା 4 ତାରିଖ ପାଇଁ ରାଜ୍ୟର 4 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଗଜପତି, ଗଞ୍ଜାମ, ପୁରୀ ଓ ଜଗତସିଂହପୁର, ଏହି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ସେହିପରି ଏହି ଦିନ କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧା, ନୟାଗଡ଼, କନ୍ଧମାଳ, ରାୟଗଡ଼ା ଓ କୋରାପୁଟ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ବାଲେଶ୍ୱର, ଭଦ୍ରକ, ଯାଜପୁର ଓ ମାଲକାନଗିରି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। 5 ତାରିଖରେ ପ୍ରବଳ ବର୍ଷା ନେଇ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, କଟକ, ପୁରୀକୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ନୟାଗଡ଼, ଖୋର୍ଦ୍ଧା, ଗଞ୍ଜାମ ଓ ଗଜପତିକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ମେନ୍ଲି ହେଭି ଯୋ ଆକ୍ଟିଭିଟି ରେନ୍ଫଲ ଇଣ୍ଟେନ୍ସ ଯୋ ହୋଗା ଥାର୍ଡ ମେ ଓ ନାଇଟ୍ ମେ ଇଭିନିଂ ବା ନାଇଟ୍ କତରା ହୋଗା ଠିକ୍ ଫିର 4th May ଇସ୍କା ଇମ୍ପାକ୍ଟ ଆମରା ମେନ୍ଲି 4th December ଆଣ୍ଡ 5th December ମେନ୍ଲି 4th May ସବସେ ଜ୍ୟାଦା ହେ 4th December ଫିର 5th May ବି ହେ 6th ହେ ଫିର ଆର୍ ଇମ୍ପାକ୍ଟ ଇସ୍କା ନେଇ ରହେଗା। ସମ୍ଭାବ୍ୟ ବାତ୍ୟା ଦ୍ୱାରା ତଳିଆ ଅଞ୍ଚଳରେ ବନ୍ୟା ଓ ଜଳବନ୍ଦୀ ସମସ୍ୟା ଉପୁଜିପାରେ। ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ହେବା ସହ କଚ୍ଚା ଘର ଭାଙ୍ଗିବା ମଧ୍ୟ ସମ୍ଭାବନା ରହିଛି। ଏଥିପାଇଁ ଜିଲ୍ଲାପାଳମାନଙ୍କୁ ଆଲର୍ଟ ରହିବାକୁ କୁହାଯାଇଛି। ଭୁବନେଶ୍ୱରରୁ କବିତା ସ୍ୱାଇଁଙ୍କ ସହ ଦିଲ୍ଲୀରୁ ଗଗନ ବିଶ୍ୱାଳଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।